ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ସମସ୍ତଙ୍କୁ ଶୁଭ ସକାଳ। ତ ସକାଳର ମୋର ଯେଉଁ ବାହାରଟା ଭ୍ୟୁ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବାହାରଟା ଭ୍ୟୁ ପୁରା କୁହୁଡ଼ି ହେଇଛି, ଦୂରକୁ କିଛି ଦେଖାଯାଉନି। ମୁଁ ଗୋଟେ ଫୁଲ ଗଛ ଆଣିଥିଲି, ଏଇଟା 50 ଟଙ୍କା ଦେଇକିରି ଗଛ ଆଣିଥିଲି, ହେଲେ ଜଲ୍ଦି ଶୁଖିଗଲା, ମରିଗଲା। କିନ୍ତୁ ହଁ, ଫୁଲ ଫୁଟିଥିଲା, 10ଟା ବୋଧେ ଖାଲି ଫୁଲ ଫୁଟିଛି, ବାକି ଗଛଟା ଜଲ୍ଦି ମରିଗଲା। ଦେଖନ୍ତୁ କେମିତି ଶୁଖି ଯାଉଛି ଗଛଟା। ଏଇଠି ମୋର ପୋଦିନା ଗଛ ଲଗେଇଛି ମୁଁ। ତ ବାହାର ସକାଳର ଭ୍ୟୁଟା। ମୁଁ ସକାଳେ ଯାଇକି ଫୁଲ ଆଣି ସାରିଲିଣି, ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ଯାଇଥିଲି ଫୁଲ ଆଣିବା ପାଇଁ, ଠାକୁର ପୂଜା କରିବା ପାଇଁ। ଏବେ ସକାଳେ ମିଷ୍ଟର ଟିଫିନ୍ ଖାଇବେ, ତାଙ୍କ ପାଇଁ ମୁଁ ବନେଇ ଦେଇଛି। କ'ଣ କ'ଣ ବନେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୁଁ ସକାଳର ନେଇକିରି। ଏଇଟା କାଲିର ଥିଲା, ଏଇଟା ଆଣ ବି ଥିଲା, ମୁଁ ବରା ଟିକେ କରିଦେଇଛି। ଏଇଟା ପୁରୀ କରିଛି ବାକି। ଆଉ ଭାବୁଛି ବରା, ସରି, ଭାବୁଛି ଭଜା କିଛି କରିବି ନା କରିବିନି, କାହିଁକିନା ଭଜା ଯଦି କରୁଛି କ୍ଷୀରିଟା ରହିଯିବ। ସେଇଥିପାଇଁ କାଲି ପୁରୀ ଆଉ କ୍ଷୀରି ଦେଇଦେବି ମିଷ୍ଟରଙ୍କୁ ଖାଇବା ପାଇଁ। ମିଷ୍ଟର ଯାଇଛନ୍ତି ମାଛ ଆଣିବା ପାଇଁ। ତ ଆଜି ଯେହେତୁ ସଣ୍ଡେ ଅଛି, ସେଇଥିପାଇଁ ମିଷ୍ଟର ଯାଇଛନ୍ତି ମାଛ ଆଣିବା ପାଇଁ। ମାଛ ଆଣି ଆସିଲେ ମୁଁ ଆଜି ମାଛର ଗୋଟେ ମସ୍ତ ଆଇଟମ୍ ବନେଇବି, ତ ଆପଣମାନଙ୍କୁ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ବାଏ ବାଏ। କଲିଂ ବେଲ୍ ଶୁଭିଲା ମାନେ ମୁଁ ଜାଣିପାରିଲି ମିଷ୍ଟର ଆସିଲେ। ମୁଁ ଯାଇକି ଡୋରଟା ଖୋଲିଦେଲି, ମିଷ୍ଟର ପଳେଇ ଆସିଲେ। ମାଛ ରଖିଦେଇ ଆମେ ବାହାରିଗଲୁ ଖାଇବା ପାଇଁ, କାହିଁକିନା ଯାହା ବନେଇଥିଲି ଭୋକ ହେଉଥିଲା ଜୋରେ। ମିଷ୍ଟର ଯେମିତି ଆସି ଶୀଘ୍ର ଶୀଘ୍ର ବାଢ଼ି ଦେଇକି ବାହାରିଗଲୁ ଖାଇବା ପାଇଁ। ପୁଣି ଖାଇଦେଲା ପରେ ପୁଣି ମାଛ କାମଟା ମୋତେ କରିବାର ଅଛି, ମାଛକୁ ଧୋଇବା ସବୁ କରି। ଖାଇବା ତ ସରିଗଲା, ଏବେ ଯିବା ମାଛ ଟିକେ ଧୋଇବା ପାଇଁ। ମାଛକୁ ମୁଁ ବାହାର କରିଦେଲି, ତାକୁ ଟିକେ ମୁଁ ଭଲସେ ଧୋଇଦେଲି। ମାଛ ଧୋଇଦେଲା ପରେ ମିଷ୍ଟରଙ୍କୁ ଟିକେ କହିଲି ଏଥିରେ ହଳଦୀ ଲୁଣ ଟିକେ ଦେଇଦେବାକୁ। ହଳଦୀ ଲୁଣ ଟିକେ ଦେଇଦେଲି। ହଳଦୀ ଲୁଣ ପକାଇ ସାରିଲା ପରେ ମୁଁ ଟିକେ ତାକୁ ଭଲସେ ମିକ୍ସ କରିଦେଲି। ଗୋଟେ ମୋର କଡ଼େଇରେ ତେଲ ପକାଇ ଦେଇଥିଲି, ସେଇଟା ଟିକେ ଗରମ ହେଇଗଲା। ସେଥିରେ ଟିକେ ହଳଦୀ ପକାଇଦେଲି, କାହିଁକିନା ମାଛ ପକାଇଲେ ବାହାରକୁ ତେଲଟା ଫୁଟିବ ବୋଲି, ସେଇଥିପାଇଁ ତେଲରେ ଟିକେ ମୁଁ ହଳଦୀ ପକାଇଦେଲି। ହଳଦୀ ପକାଇ ଦେଇକିରି ମାଛଟା ପକାଇଦେଲି। ମାଛ ଏବେ ହେଇଗଲା, ତାକୁ ଟିକେ ମୁଁ ଓଲଟେଇ ଦେଲି। ମାଛକୁ ଟିକେ କିଛି ଟାଇମ୍ ମୁଁ ଛାଡ଼ିଦେଲି, ସେ ଟିକେ ଭଲସେ ହେଇଯିବ, କାହିଁକି ନା ମୋତେ ମାଛ ଭଜା କରିବାର ଥିଲା, ତ ମୋତେ ତରକାରୀ କରିବାର ନଥିଲା। ତ ମାଛ ଭଜା ହେବାକୁ ହେଲେ ତ ମୋତେ ମାଛଟା ଭଲସେ ଭାଜିବାକୁ ପଡ଼ିବ। ତ ଏବେ ମୋର ମାଛ ହେଇଗଲା, ତ ମାଛ ମୁଁ ବାହାର କରିଦେଲି ଚାରି ପିସ୍। କି ଯେଉଁ ମାଛ ଥିଲା ମୁଁ ପୁଣି ପକାଇଦେଲି ତେଲରେ, ସେଥିରେ ଟିକେ ହଳଦୀ ଦେଇକିରି ପୁଣି ବି ମାଛ ଟିକେ ଭାଜିଦେଲି ଭଲସେ। ଆଉ ଯେତିକି ମାଛ ଥିଲା ତାକୁ ମୁଁ ଭଲସେ ଭାଜିଦେଲି ପିସ୍। ତ ବର୍ତ୍ତମାନ ଆମକୁ ଖାଇବାର ନଥିଲା, ତ ମୋତେ ଇଭିନିଂରେ ଗୋଟେ ମୁଣ୍ଡକୁ ନେଇ ଗୋଟେ ଛିଞ୍ଚଡ଼ା କରିବାର ଥିଲା, ସେଇଥିପାଇଁ ମୁଣ୍ଡକୁ ଭଲସେ ଭାଜିଦେଲି। ଏବେ ମୋର ମାଛ ଭଜା ସରିଗଲା, ଆପଣମାନେ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ କହିଥିଲି ମାଛର ଗୋଟେ ଭଲ ଆଇଟମ୍ କରିବି ବୋଲି, ତ ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ହେଇଗଲି ଦୁଇଟା କଞ୍ଚା ଲଙ୍କା, 8 ପିସ୍ ରସୁଣ ଛଡ଼ା, ତ ତା ସାଙ୍ଗରେ ଟିକେ ଜିରା ନେଇଗଲି, ତାକୁ ଭଲସେ ଟିକେ ଛେଚିଦେଲି। ହେଇଗଲା ମୋର ରସୁଣ, କଞ୍ଚା ଲଙ୍କା, ଜିରା। ତାକୁ ମୁଁ ବାହାର କରିଦେଲି। ତା ସାଙ୍ଗକୁ ମୁଁ ମାଛ ଆଣିଲି, ମାଛରେ କଣ୍ଟା ବାହାର କରିଦେଲି ଭଲସେ। ମାଛରୁ ଯେତେ କଣ୍ଟା ବାହାର କରିଦେବ ତ ଟିକେ ଖାଇବାକୁ ଟିକେ ଭଲ ଲାଗେ। କଣ୍ଟା ଟିକେ ରହିଲେ ତଣ୍ଟିରେ ଲାଗିଯିବ କାଳେ, ସେଇଥିପାଇଁ ମୁଁ ମାଛରୁ କଣ୍ଟାଟା ଭଲସେ ବାଛୁଥିଲି। ମୁଁ ଭାବିଲି ଦୁଇ ପିସ୍ରେ ମାଛ ହେଇଯିବ ବୋଲି, କିନ୍ତୁ ହେଲାନି। ତ ତ ମୁଁ ତିନି ପିସ୍ ନେଇଗଲି, ସେଥିରୁ ମୁଁ ଭଲସେ ବାଛିଦେଲି କଣ୍ଟା। ମାଛରୁ କଣ୍ଟା ବାହାର କରିବା ମୋର ସରିଗଲା। ତ ସେଥିରେ ମୁଁ ଟିକେ ପକାଇଦେବି କଞ୍ଚା ସୋରିଷ ତେଲ ଆଉ ସ୍ୱାଦ ହିସାବରେ ଟିକେ ଲୁଣ। ତାପରେ ମୁଁ ଟିକେ ତାକୁ ଭଲସେ ମିକ୍ସ କରିଦେବି। ହେଇଗଲା ମୋର ମାଛ ଭର୍ତ୍ତା। ଏବେ ମୁଁ ବାଢ଼ିଦେଲି ଭାତ, ମାଛ ଆଉ ମାଛ ଭର୍ତ୍ତା। ମିଷ୍ଟରଙ୍କୁ ଡାକିବା, ତାଙ୍କୁ କହିବା ଖାଇବେ। ତ ସିଏ ଖାଇଲେ କହିବେ ତ କ'ଣ କେମିତି ହେଇଛି। ଆମକୁ ପଖାଳ ଖାଇବାର ଥିଲା, ତ ସେଇଥିପାଇଁ ମୁଁ ମାଛକୁ କିଛି ମସଲା କଲିନି, ଖାଲି ପ୍ଲେନ୍ କରିଦେଲି। ମୁଁ ଭାବିଥିଲି କିଛି ମାଛର ଗୋଟେ ଆଇଟମ୍ କରିବି, ହେଲେ କିଛି କଲି ନା। କାଲି ମୁଁ କେତେ କ'ଣ ଆଇଟମ୍ କରିଥିଲି ଆପଣମାନେ ଦେଖିଥିବେ, ସେଥିରେ ବହୁତ ତେଲ ଆମେ ଖାଇଛୁ। ଏଇଥିପାଇଁ ମୁଁ ପଖାଳ ଦେଇଦେଲି। ମିଷ୍ଟରଙ୍କୁ ବହୁତ ପସନ୍ଦ ଲାଗିଲା, ସେ କହିଲେ ବହୁତ ଟେଷ୍ଟି ହେଇଛି। ଖାସ୍ କରି ମୁଁ ଯେଉଁ ମାଛଟା ଚକଟାଟା କରିଥିଲି, ଆପଣମାନେ ଦେଖିଥିବେ ମୁଁ କେମିତି କେମିତି ତାକୁ ବନେଇଲି, ସେଇଟା ତ ବହୁତ ଟେଷ୍ଟ ଥିଲା, ମୁଁ ତ କହିବିନି। ମିଷ୍ଟର ଖାଇକି କ'ଣ କହିଲେ ଆପଣମାନେ ଦେଖନ୍ତୁ। ମୁଣ୍ଡ ଏଥିରେ ମିଶେଇ ଦେଇଛୁ? ହୁଁ। ନାଇଁ। ଖାଇବା ପିଇବା ଆମର ସରିଗଲା। ତାପରେ ଟିକେ ମୁଁ ରେଡ଼ି ହେଇଗଲି ରିଲ୍ସ କରିବା ପାଇଁ। ଦୁଇ ଚାରିଟା ରିଲ୍ସ କରିକି ତାପରେ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ, ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।